କବି ସୂର୍ଯ୍ୟନଗର ବରିଷ୍ଠ ରାଜନେତା ପ୍ରମୋଦ ଚନ୍ଦ୍ର ଦାସଙ୍କ ଦେହାନ୍ତରେ ସାରା ଅଞ୍ଚଳ ଶୋକାକୁଳ। ପ୍ରମୋଦ ଦାସ ଥିଲେ ବିଜୁ ଜନତା ଦଳର ଆଗଧାଡ଼ିର ଜଣେ ନେତୃତ୍ୱ ଏବଂ ବନଦେବୀ ସେବା ସଦନର ସଦସ୍ୟ। ସେ ହେଉଛନ୍ତି କବି ସୂର୍ଯ୍ୟନଗର ନ୍ୟୁଜ୍ ୱାନ୍ ଓଡ଼ିଆ ପ୍ରତିନିଧି ଆଲୋକ କୁମାର ଦାସଙ୍କ ପିତା। ସେ ତାଙ୍କ ରାଜନୀତି ଜୀବନ ଛାତ୍ରକାଳରୁ ପ୍ରଥମେ ସିପିଆଇରୁ ଆରମ୍ଭ କରିଥିଲେ। ସେ ଜଣେ ମେଳାପି ଓ ସ୍ପଷ୍ଟବାଦୀ ନେତା ଥିଲେ। ସର୍ବଦା ଲୋକମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରୁଥିଲେ। ସେ ଏପରି ଏକ ନେତା ଥିଲେ ଯେ ଅନ୍ୟର ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହେଉଥିଲେ। ତାଙ୍କର ଧର୍ମପତ୍ନୀ ରଞ୍ଜୁକ୍ତ ଦାସ 1995 କଂଗ୍ରେସରୁ କବି ସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ଥିଲେ। ତାଙ୍କର ଦେହାନ୍ତ ସମୟରେ ପାଖରେ ଦୁଇ ପୁଅ ଆଲୋକ, ଆଶିଷ, ଝିଅ ମୋନାଲିସା ଦାସ, ସାନ ବୋହୁ ଶାନ୍ତି ଏବଂ ଅନ୍ତରଙ୍ଗ ବନ୍ଧୁ ପ୍ରଭାତ ପାଣି, ଗୋବିନ୍ଦ ପ୍ରସାଦ ରଥ ଉପସ୍ଥିତ ଥିଲେ। ପ୍ରମୋଦ ଦାସଙ୍କ ଶେଷକୃତ୍ୟ ସମୟରେ କବି ସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ପୂର୍ବତନ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷ ହରପ୍ରସାଦ ସାହୁ, ଶ୍ରମିକ ନେତା ବିଜୟ କଅଁର, ମନ୍ମତ ପରିଡ଼ା, ବିଜେଡ଼ିର ଆଗଧାଡ଼ିର ନେତା ରସଲ ଦାସ, ବଖାରୀ ମହମ୍ମଦ, ବିଷ୍ଣୁ ସାମଲ, ବିଜୟ ପ୍ରଧାନ, ସିଲୁ ପାଣିଗ୍ରାହୀ, ଇନ୍ଦ୍ରମଣି ଜେନା, ମଳୟ ପଟ୍ଟନାୟକ, ମୁକେଶ ଦାସ, ପ୍ରସନ୍ନ ନାୟକ, ଦିଲୀପ ସାହୁ, ଛାତ୍ର ନେତା ରାଜେନ୍ଦ୍ର ଖଟେଇ, ଭୀଷ୍ମରଥୀ ଜେନା ଏବଂ ସାମ୍ବାଦିକ ନାରାୟଣ ପ୍ରସାଦ ମିଶ୍ର, ଯୋଗୀଚରଣ ମିଶ୍ର, ଗଣେଶ ଡାକୁଆ, ସରୋଜ ମିଶ୍ର, ପୀତବାସ ଦାସ, ଅଜିତ ଦାସ, ଶିବପ୍ରସାଦ ପାଣି, କୃପାସିନ୍ଧୁ ସ୍ୱାଇଁ, ବିବେକା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .ଇନ୍।